कौन पाई वाइड वे कौन ये चीज वाइड देवे सवास तनवाय हरेश बॉलिंग कलु आज नबु बॉलिंग है या परे तू बापी कौट प्राक्टिस करूल कल कह तू इम किला दौन आर मैच रु पहले गोटे भल बलटा को थोदा बेल इनसुंगर बलटा थोला बेल बन पूरा थोदे तन्मय छाड़ दे अभय को छाड़ दे ठीक अच्छे बाबा सरेश वाइड गुडलो ताटे बुझा सटिक सटिक कहबु भल बल पड़ू खाली सटिक पकड़े है अबे सही बॉल टा पका दी बॉल की जोड़ा पके दिलु या पूर्वडा सटिक दीपक किला देबू ना कौन भलो बैटिंग करछु बड़ डिफेंस विंस बॉल करछु पका मन देखि पका ए वर्ष हो गुडे क्रिकेट टा ए वर्ष गुडे क्रिकेट टा बॉल की हो या पर आ अपॉर्चुनिटी पाइबू नहीं सचिन सभा सचिन गुड बिल्डिंग डांगी दे पूरा कतरे डांगी दे नख भांगला किंदे बाजेनी तो जोर रे गोले देला तो गोले देला थोड़ा हराम ज्यादा सर लगे गुड लोग कैसे पकेज टिके रही जाना हरीश गुटे बड़े आसुना मारंतु ना मुझे कहूँ मारंतु मारिपरि एमती भी सेट होगले देना मुझे कहूँ गोटे ओवर दि मो कथा मुझे गोटे कथ मान दियो ना तुम्हें कहीं टेंशन तोते पुनी दिया ना आज बैटिंगटा ताक देना गोटे ओवर हरीश जा गोटे ओवर पका मारे मारे कौन डोजु हाँ मारत ना मारत तू किसी टेंशन नहीं ए बुद्धु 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 तापाई ठीक फिल्ड सेटिंग करा टिके सेपट सेपट देखिक करा तू भीतर रो तू भीतर रो सेटा पछा सेटा पछा ए सेटा पछेबो नहीं कि
ସେଇଟା ପଛେଇବ ବେ ସେଇଠି ମାରିଦେବ ସିଏ ତନ୍ମୟ ଯାଉନ ପଛରେ କ'ଣ ଦରକାର କି ତମ ତ ପିଲା ଅଛନ୍ତି ଆହୁରି ହଁ ପାଞ୍ଚଟା ବାରିବ ନା ତାହେଲେ ଭିତରକୁ ଡାକିଦେ ତାହେଲେ ୟାକୁ ଭିତରୁ କରି ତାକୁ ବାହାର କର କାଞ୍ଚା ଭିତରକୁ ଏବେ ତୁ ଇଁ ଟିକେ ଫିଟନେସ୍ ଟିକେ ନେଇକି ଆସିବୁନି ନା ଓ ସରି ସରି ଟିକେ ସେପଟେ ପଢ଼ା ଟିକେ ସେପଟେ ପଢ଼ା ଟିକେ ସେପଟେ ପଢ଼ା ହଉ ମୁଁ କହୁଛି ନହେଲେ ସେଇଠୁ ଗୋଟେ ଉଠେଇ ଦିଅ ଏଇଟା ଗୋଟେ ହଟେଇ ଦିଅ ଏବେ ଚାରିଟା ଭିତରେ ନା ଚାରିଟା ଏଇ ଚାରିଟା ବାହାରେ ନା ପାଞ୍ଚଟା ବାହାରେ ପଚାର ଟିକେ ନା ମ ସେମିତି କୋଉଠି ନିୟମଟା ଅଛି ହଁ ତୁ ଭିତରକୁ ହଁ ଠିକ ଅଛି ଏଇଠି ର ତନ୍ମୟ ଆରେ କାଇଁ ରାଉଣ୍ଡ ପାଉଣ୍ଡ କାଇଁ ଯାଉଛୁ ଶଳା ଭଲ ଗୁଗୁଲି ଅଛି ଫ୍ଲାଇଟ୍ ବଢିଆ ଅଛି ନା ଫ୍ଲାଇଟ୍ଟା ଭଲ ଜାଗାରେ ପୁଗି ଦେଉଛି ଯଦି ଭଲକି ଦୌଡ଼ିବୁ ଚାଲୁ ବୁଝିବା ଚାଲୁ ସ୍ପିନ୍ ଚାଲୁ ନା ସେ ତ ଆସିଲାଣି ସେ ପେସ୍ କୁଲି ଟିକେ ଖେଳିବ ସ୍ପିନର୍ କହିଲେ ସେ ଫସିବ ସେ ଟିକେ ତାକୁ ଟିକେ ଗୁଡ଼ିଲୁ ଗୋଟେ ଆଡୁ ଗୋଟେ ଆଡୁ ଆମର ପେସ୍ ବୋଲର କିଏ ଅଛି ଇଏ ପେସ୍ ବୋଲର କିଏ ଆମର ଅରେଞ୍ଜ ଅରେଞ୍ଜ ନା ଇଏ ପକାଅ ସବୁ ପିଲା ଟିକେ ମିଶିମିଶି ପକାଅ ସବୁ ପିଲାଙ୍କୁ ଲାଗିବା ଦରକାର ଯେ ଆମେ ଖେଳୁଛୁ ଆମର ଗୋଟେ ରୋଲ୍ ଅଛି ମ୍ୟାଚ୍ ଭିତରେ ନହେଲେ କ'ଣ ଗୋଟେ ସାଇଡ଼ିଆ ପିଲା ଖାଲି ଖେଳୁଥିବେ ଆଉ ଅଲଗା ପିଲା ସବୁ ଖାଲି ସେଠି ପକା ଭଳିଆ ଠିଆ ହେଇଥିବେ ନାଇଁ ସିଏ ନା ୱିକେଟ୍ଟା ନେଇଗଲାନି ତାକୁ ନା ଜୀବନ ସାରା ମନେ ରହିବ ଯେ ମୁଁ ଗୋଟେ ୱିକେଟ୍ଟା ନେଇଥିଲି ସେଠି ଖସିଲି ସାବାସ୍ ଏଇ ୱିକେଟ୍ଟା ତୋଠୁ ଦେଢ଼ ଗୁଣା ଉପର ଲୋକଟାକୁ ଆଉଟ୍ କର ଦୁଇ ଗୁଣା ତୁ ଫସିଲୁ ୟାକୁ ଦୌଡ଼େଇ ଦେ ଦୌଡ଼େଇ ଦେ ଏତେ ଏତେ ଫ୍ଲାଇଟ୍ ତୁ ସେଠୁ ଉଠେଇଛ ପୁରା ଫିଲ୍ଡର୍ଟା ଏ ବୁବି ଏଇଟା ତାଙ୍କର ନାହିଁ ସେଇଆ କହୁଛି ଏଇଟା ତାଙ୍କର ନାହିଁ ମୁଁ ସେଇଆ କହୁଛି ତୁ ଭିତରକୁ ପଳେଇଆ ତୋର କିଛି ଦରକାର ନାହିଁ ଏଇ ବୁଦ୍ଧିଆ ଆଉ ଗୋଟେ ଫିଲ୍ଡର ସେପଟେ ପଢେଇବା କି ଅପଷ୍ଟମ୍ଟା ପୁରା ଭିତରକୁ ନେଇ ଆସିବା ସବୁଟା ଭିତରେ ମାରିବ ମାରିବ ଯାହା କରିବ କରିବ ଆଉ ସେମିତି କଲେ ଭଲ ଷ୍ଟ୍ରାଟେଜି ହୁଅନ୍ତା ବଢିଆ ବଢିଆ ବ୍ୟାକଅପ୍ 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 ରୁହ ବ୍ୟାକଅପ୍ ରୁହ ହରେଶ ଫିଲ୍ଡିଂ ଭଲ ହେବା ଦରକାର ଆରେ ତାକୁ ଧୀରେ ଦେ ସେଇଠି ଦେଖିବୁ ଏଇ ପଛକୁ ଯା ପଛକୁ ଯା ପଛକୁ ଯା ପଛକୁ ଯା ପଛକୁ ଯା ସେ ସେଇଠି କେଞ୍ଚିବ ସେଇଠି ତ ସେଇଠି